ସକାଳୁ ଗାଡ଼ି ସାଉଣ୍ଡ ଶୁଣି ତଳକୁ ଆସିଲା ବେଳକୁ ମାଆ ବାହାରିଲେଣି ବସ୍ ଷ୍ଟପ୍କୁ। କ'ଣ ପାଇଁ ନା ତାଙ୍କର ବସ୍ ଅଛି, ସେ 6ଟାରୁ ଗଲେ 9ଟାରେ ପହଞ୍ଚିଯିବେ ତାଙ୍କ ସ୍କୁଲରେ। ଦେଖନ୍ତୁ ପାଗ କେମିତି କୁହୁଡ଼ିଆ ହେଇଛି, ଆଜି ବି କାଲି ଭଳିଆ କୁହୁଡ଼ିଆ ହେଇଛି। ତ ମୁଁ ହଠାତ୍ କିଣା କିଚେନ୍କୁ ଆସିକି ରୋଷେଇ ବସିଥିଲି, କ'ଣ ପାଇଁ ନା ମୋତେ ବି ସ୍କୁଲ ଯିବାର ଅଛି। ତ ରୋଷେଇ ବସିଛି, ମୁଁ ଗଲି ଗରମ ପାଣି ପିଇଲି, ପାଣି ପିଇକୁ ଦେଖିଲି ଯେ ଟାଇମ୍ ହେଇଯାଇଛି, ସେଥିପାଇଁ ଦୌଡ଼ିଲି ୱାସରୁମ୍କୁ। କାରଣ ଟାଇମ୍ ଲାଗିବ, ସାୱାର ନେବି, ତାପରେ କିଛି ସଫା କରିବାର ଅଛି ସଫା କରିବି। ସେଠୁ ଆସିଲା ବେଳକୁ ଲେଟ୍ ହେଇଥିଲା। ଜଲ୍ଦି ଜଲ୍ଦି ଦେଖନ୍ତୁ, ମୁଁ ଟିଫିନ୍ ପ୍ୟାକ୍ କରୁଛି, ଆଉ କିଛି ଏବେ ଖାଇବି ବୋଲି ରଖୁଛି। ତାପରେ ମୁଁ ଗଲି ଖାଇବା ପାଇଁ, ଆଉ ଟିଫିନ୍ ପ୍ୟାକ୍ ସବୁ କରିଦେଇଥିଲି, ବ୍ୟାଗ୍ରେ ପାଣି ବୋଟଲ୍ ଆଉ ଟିଫିନ୍ ଭରିଦେଇଥିଲି। ମୁଁ ପରଟା ଡାଲମା ଖାଇଦେଲି, ସାଙ୍ଗେ ସାଙ୍ଗେ ଖାଇଦେଇକି ଗଲି ରେଡ଼ି ହେବା ପାଇଁ। ରେଡ଼ି ସରିଲା ପରେ ସ୍କୁଲ ଯାଉଛି। ବାଏ ବାଏ।